रेंगाली रे सबुबेले नुआ चेहरा देखिबा को पसंद करंती रेंगाली भोटर। रेंगाली हेउछि एक शिल्प नगरी, एठी नेतांकर राज चले। 2009 रेंगाली निर्वाचन मंडली नुआ रूपे तीनोटी ब्लॉक और 42 पंचायत को नहीं गठित हैला। रेंगाली ब्लॉक, मानेश्वर ब्लॉक और धनकोड़ा ब्लॉक एवं प्रथम करी एठी कांग्रेस विजयर बाना उड़ाइला। कांग्रेस टिकेट्रु दुर्योधन गड्डिया प्रथम करी विधायक भाव निर्वाचित हो विधानसभा जाते हेले अनेक गुड़ाए काम कर हिसाब से। द्वितीय 2014 को बीजेडी हाथ को चलीगला ए आसन। बीजेडीर रमेश पटुआ निर्वाचित हो विधानसभा को गले सिना निज जाति प्रमाणपत्र छंदी हो 5 वर्ष सरीगला और विधायक थिबा समय रे निजे स्वीकार करुछंती मु किछि करि पारिली नाही, आउ 5 वर्ष समय देले किछि करिबी बोली निजे विधायक थिबा समय रे कहुछंती। सुनंतु कोन कहुछंती रमेश पाटुआ। दुर्भाग्यर कथा मुई जदि रेंगाली निर्वाचन एत बड़ विधायक जदि हबार सत्वे भी मोर एवे तो गोटे सिक्युरीटी गार्ड टे भी कंपनी मैंने नहीं दी इटा मुझे निजे विशेष कर दुखी था एवं भविष्य जीवन जदि आउगा एमएलए हेबी एमान को ठीक उपयुक्त उत्तर टा कंपनी वाला को देबी आगे। कांग्रेस और बीजेडी परे लोके 2019 रे बीजेपी को विश्वास और भरोसा करी वोट देले। बीजेपी टिकेट रु लड़ी नाउरी नायक विधानसभा को गले हेले विधायक रेंगाली रे बहु कम देखिबा को मिलंती। केबे आसुछंती केही जानी पारु नहंती, केवल पर्वपर्वाणी रे टिके आसंती विधायक। सबुठारु बड़ कथा हैला रेंगाली रे विधायकों को ऑफिस टे भी नहीं, लोके आसी निज निजर अभिजोग सुनाइबा पाई। रेंगाली अंचल रे अनेक समस्या अछि हेले सबुठु बड़ समस्या हैला स्थानीय निजुक्ति। ए पर्यंत जिए हेउ लोकों को समस्या सुनु नहंती। सुनंतु कोन कहुछंती निजे विधायक। ଆମର ଏ ଅଞ୍ଚଳରେ ଶିଳ୍ପାଞ୍ଚଳ କାରଣରୁ ଅନେକ ଯୁବକ ଯୁବତୀ ମାନେ ନିଯୁକ୍ତି ପାଇବାର ବଞ୍ଚିତ ହେଉଛନ୍ତି ଶିଳ୍ପାନୁଷ୍ଠାନମାନଙ୍କରେ। ସେଥିପାଇଁ ଆମେ ସମସ୍ତେ ବହୁତ ଦୁଃଖୀ ଯେ ସରକାର ଯେଉଁ ନିୟମ ଅଛି ଯେ ସ୍ଥାନୀୟ 90% ଅଣକୁଶଳୀ ଲୋକ ପାଇବା କଥା, କିନ୍ତୁ ସରକାରଙ୍କର ନିୟମ ଅଛି ରାଜ୍ୟ ଲୋକାଲ ମାନେ ବ୍ଲକ ନୁହେଁ, ଲୋକାଲ ମାନେ ଜିଲ୍ଲା ନୁହେଁ, ଲୋକାଲ ମାନେ ସାରା ରାଜ୍ୟ। ଯେଉଁଟାକି ମୁଁ ବିଧାନସଭାରେ 3 ଥର ଉଠେଇ ସାରିଲିଣି ଯେ ଇଏ ଯେଉଁ ଲୋକାଲର ମିନିଂ କୁ ପରିବର୍ତ୍ତନ କରାଯାଉ, ଲୋକାଲ ମାନେ କମ୍ ସେ କମ୍ ବ୍ଲକ କିମ୍ବା ଗୋଟେ ଜିଲ୍ଲାକୁ ଧରାଯାଉ ଯେଉଁଥିରେ କି ସେ ଅଞ୍ଚଳର ପିଲାମାନେ ନିଯୁକ୍ତି ପାଇବେ। ଆଜି ଆମେ ଲୋକାଲ କେତେ ପରସେଣ୍ଟ ଦେଇଛ କମ୍ପାନୀକୁ କହିଲା ବେଳେ ସେମାନେ ଯେଉଁ ଦେଖୁଛନ୍ତି ତାଲିକା ସେଥିରେ ସାରା ରାଜ୍ୟ ଆସୁଛି, ତ ସେ ନିଶ୍ଚିତ ଭାବରେ ଆମେ ଅଞ୍ଚଳବାସୀ ଅଞ୍ଚଳର ବହୁତ ପିଲାମାନେ ଯେଉଁମାନେ କି ଡିପ୍ଲୋମା ITI BTEC କରିକି ବସିଛନ୍ତି ନିଯୁକ୍ତି ପାଉନାହାନ୍ତି, ତା ପାଇଁ ଆମେ ଦୁଃଖୀ ଆଉ ତା ପାଇଁ ବି ଲଢ଼େଇ ଜାରି ରଖିଛୁ। ନିଶ୍ଚିତ ଭାବରେ ସେ ପରିବର୍ତ୍ତନ ନିୟମର ପରିବର୍ତ୍ତନ ହେଲେ ଆମେ ଅଞ୍ଚଳମାନେ ନିଶ୍ଚିତ ଲାଭ ପାଇବା। ରେଙ୍ଗାଲି 2009 ଯେମିତି ଥିଲା ଆଜି ବି ସେମିତି ଅଛି, କେବଳ ଖାଲି ଉନ୍ନତି ହୋଇଛି କଳକାରଖାନା ଓ ନେତାଙ୍କର। ରେଙ୍ଗାଲିରେ ମାଳମାଳ କଳକାରଖାନା ହେଲେ କୌଣସି କଳକାରଖାନାରେ ସ୍ଥାନୀୟ ନିଯୁକ୍ତି ନାହିଁ, ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି, କେହି ଏ ଉପରେ ନଜର ଦେଉନାହାନ୍ତି। ଏମିତି ହେଲେ 2024 କାହାକୁ ବିଶ୍ୱାସ କରିବେ ରେଙ୍ଗାଲିବାସୀ? ଆପଣ ରେଙ୍ଗାଲି ଅଞ୍ଚଳ ପାଇଁ କ'ଣ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ସାର୍? ଆକ୍ଚୁଆଲି 2009 ରୁ 2014 ସେ ସମୟରେ ବହୁତ ଗୁଡ଼ିଏ ଉନ୍ନତି କାମ ହୋଇଛି, ବହୁତ ଗୁଡ଼ିଏ ବ୍ରିଜ୍ କାମ ହୋଇଛି, ଅନ୍ତତଃ 7ଟା ଖଣ୍ଡେ ବ୍ରିଜ୍ କାମ ହୋଇଛି। ଯେଉଁ ବ୍ରିଜ୍ ମୂଲ୍ୟବାନ ମାନେ 1.5 କୋଟିରୁ 2 କୋଟି ପର୍ଯ୍ୟନ୍ତ। ଆଉ ମୁଖ୍ୟତଃ ପ୍ରଥମ ମୋର ଦାବି ଥିଲା ଯେ ଖୁଦ୍ ଗୁଣ୍ଡେରପୁର ଗୋଟେ ଅଞ୍ଚଳ ଗୋଟେ ପଞ୍ଚାୟତ ଯେ ସେଇଟା ମାନେ ମହାନଦୀ ଘେରରେ ଥିଲା ସେଠି ଗୋଟେ ବ୍ରିଜ୍ର ଆବଶ୍ୟକ ଥିଲା, ସେ ପ୍ରଥମ ଲାଗିଥିଲା ବିଧାନସଭାରେ ଆଉ ସେ କାର୍ଯ୍ୟ ପରେ ସମ୍ପୂର୍ଣ୍ଣ ହେଲା। ଏବଂ ତାପରେ ରାସ୍ତା ଗୁଡ଼ିକ ବହୁତ ଗୁଡ଼ିଏ ରାସ୍ତା ହେଇଛି, କଲ୍ୟାଣ ମଣ୍ଡପ ଯେଉଁଠି ହେଇଛି, ବିଧାୟକ ପାଣ୍ଠିରୁ ବହୁତ ଗୁଡ଼ିଏ କାମ ହେଇଛି, ଆଉ ସବୁ ତ କାମ ମନା ନାହିଁ ବର୍ତ୍ତମାନ ସବୁ, କିନ୍ତୁ ବହୁତ ଗୁଡ଼ିଏ ଉନ୍ନତିମୂଳକ କାମ ହେଇଛି। ଅନେକ ଗୁଡ଼ିଏ ମାନେ ଜିଲ୍ଲାର ମୋର ମାନେ ନିର୍ବାଚନ ମଣ୍ଡଳୀ ବାହାର ଜିଲ୍ଲାର ବି ଉନ୍ନତିମୂଳକ କାମ ପାଇଁ ମୁଁ ମାନେ ବିଧାନସଭାରେ ଲାଗି କରିଛି। କେନ୍ତା ଦେଖୁଛନ୍ ଇନ ରେଙ୍ଗାଲିର ପ୍ରାୟ ସବୁବେଳେ ପରିବର୍ତ୍ତନ ହେଉଛି, 2009 ନୂଆ ନିର୍ବାଚନ ମଣ୍ଡଳୀ ହେଲା ପରେ ପରିବର୍ତ୍ତନ ହୋଇ ଚାଲିଛି, ଏ ବର୍ଷ କେନ୍ତା ମାହୋଲ ଅଛି? ନିଶ୍ଚିତ ଭାବରେ 2 ଥର ଇଲେକ୍ସନରେ ଆମେ ପରିବର୍ତ୍ତନ କରିଛୁ, ଆଉ ଏ ବର୍ଷ ବି ଯେଉଁ 2024 ଆଗାମୀ ନିର୍ବାଚନ ଆଉଛେ ନିଶ୍ଚିତ ଭାବରେ ଜଣାପଡ଼ୁଛେ ନୂଆ ଚେହେରା ଦେଖବାର ବା ନୂଆ ପରିବର୍ତ୍ତନ ହେବାର ଲାଗି। କାହିଁକି ଅଞ୍ଚଳରେ ଆମେ ସବୁବେଳେ ଦେଖିଛୁ ଯେ ଯେନ୍ଟାକି ଯିଏ ବି ଆସୁଛନ୍ ଠିକ୍ ଭାବରେ ଅଞ୍ଚଳର କୌଣସି କାମ ନାଇଁ କର୍ବା, ଯେନ୍ଥିର୍ ଲାଗି କି ଲୋକମାନେ ବିମୁଖ ହେଇଯାଉଛନ୍। ନିଶ୍ଚିତ ଭାବରେ ନୂଆ ଚେହେରା ବା ନୂଆ ଯଦି କ୍ୟାଣ୍ଡିଡେଟ୍ ଆସିବେ ଆମର ଅଞ୍ଚଳରେ ନୂଆ କିଛି କାମ କରିପାରିବେ ସେ ଆଶା ରଖିଛୁ। ଆଉ ଇ ଯେନ୍ 2024 ଇଲେକ୍ସନ୍
निश्चित भाव में परिवर्तन होवार किसी सूचना मिलूँ परिवर्तन कर आशा करी रेंगाली वोटर नंबर वन वोटर सब बेले नुआ चेहरा को पसंद करती रेंगालीवासी आगामी 2024 साधारण निर्वाचन को नहीं सबुआड़े चर्चा धरला हेले तीन प्रमुख दल को परीक्षा कर सारे रेंगालीवासी एथर क्या भरोसा करे पर गंध बासिले क्या भरोसा करे रेंगालीवासी कांग्रेस बीजेडी ना बीजेपी देखा बाकी रहिला रेंगाली जगन्नाथ मेहर फोकस प्लस।